সমস্ত আজর ভাষা শিক্ষণ কার্যক্রম স্বাগত পিলা মানে তুম মাতৃভূমি নাম কণ ভারতবর্ষ হ্যাঁ তুমি সমস্ত নিজ মাতৃভূমি ভালো পাও না ভাল পাও বহু কথা তেমন আজ আমি গীতটি গাইবা সমস্ত মিশিক মো সব গাইব মা জন্ম ভূমি ৰ আমে টেক ৰখিবা জাল মা পাইৰে আমি কাম কৰিব তাৰ সুখ পাই আমি জীৱন দেৱা তাৰ সুখ পাই আমি জীৱন দেৱা আমি হবাৰে কৰ্মী আম ৰিপৰছে হচি উঠিব ভূমি আমি হবাৰে কৰ্মী চালমা পাইৰে আমি কাম কৰিব ଜନ୍ମଭୂମିର ଆମେ ଟେକ ରଖିବା ଚାଲମା ପାଇଁ ରେ ଆମେ କାମ କରିବା ପିଲାମାନେ ତୁମେ ଜାଣିଛ ନା ଆମର ଏଇ ଦେଶକୁ ସ୍ଵାଧୀନ କରିବା ପାଇଁ କେତେ ଯେ ବୀର ସାହିତ ବୀର ସଂଗ୍ରାମୀ ପୁରୁଷ ତାଙ୍କର ଜୀବନଦାନ କରିଥିଲେ ହଁ ଟିକେ ମନେ ପକାଇବା ଦେଖିବା ସେମାନେ ସବୁ କିଏ ଥିଲେ ହଁ ପିଲାମାନେ ତୁମେ ଶୁଣିଛ ନା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଶୁଣିଛ সরোজিনী নাইডু বিষয়ে শুছ আউ কাহ জান সিং জখ পিলা মানে ইয়ে হচ্ছেন সরোজিনী নাইডু তাষয়ে তো তুমি পড়ি সারিছ সি বি নারী নেত্রী স্বাধীনতা সংগ্রামী এবং তুমি দেখিছ না মহাত্মা গান্ধী ইয়ে হোক গান্ধী জাতির পিতা সে জনে স্বাধীনতা সংগ্রামী তেমন খালি কণ মহাৎ গান্ধী গোপবন্ধু দাস ভগৎ সিং তুমি ভগৎ সিং দেখছ পিলা মানে ইয়ে ଭଗତ ସିଂ ତେବେ ଏହିପରି ଅନେକ ବୀର ସାହିତ୍ୟ ଯେଉଁମାନେ କି ଆମର ଏଇ ଭାରତବର୍ଷରେ ଜନ୍ମ ଗ୍ରହଣ କରି ଆମ ପାଇଁ ସ୍ୱାଧୀନତା ଆଣିଦେଇଥିଲେ ତେବେ ଆଜି ଆମେ ମୁଁ ତୁମକୁ ପରେ ଦେଖେଇବି ଆଉ ଜଣେ ବୀର ସାହିତ୍ୟଙ୍କ ବିଷୟରେ ତେବେ ଆଉ ଗୋଟିଏ ଗୀତ ଗାଇବା ହଁ ଏହି ବୀର ସାହିତ୍ୟମାନଙ୍କ ଉପରେ ଆମ ରାଇ ଯେ ଜନମୀ ବୀର ସାହିତ ସଂଗ୍ରାମ କରି ରଖିଲେ ମାନ ମହତ ତାଙ୍କ ମହାନ ଦାନ ଜନମ ଭୂମି ଆମର ହେଲା ସ୍ଵାଧୀନ ତାଙ୍କ ମହାନ ଦାନ ଏ ଦେଶେ ଜାଣିଛ ପିଲାମାନେ ତାଙ୍କ ଭିତରେ ଜୟରାଜଗୁରୁଙ୍କ ନାଁ ଶୁଣିଥିବ ହଁ ଖାଲି କଣ ଜୟରାଜଗୁରୁ ଆଉ ଲକ୍ଷ୍ମଣ ନାୟକଙ୍କୁ ମଧ୍ୟ ଜାଣିଥିବ ତୁମେମାନେ ତେବେ ଏହି ଜୟରାଜଗୁରୁ ଏବଂ ଲକ୍ଷ୍ମଣ ନାୟକ ମିଶିକରି ବିଦେଶୀ ଶାସକମାନଙ୍କୁ କିପରି ହଟାଇଥିଲା ଆମ ଦେଶରୁ ତାଙ୍କ ବିଷୟରେ ବି ଜାଣିବା ଜୟରାଜଗୁରୁ ପୁଣି ଲକ୍ଷ୍ମଣ ନାୟକ ହଟାଇଲେ ଦେଶୁ ଆମ ବିଦେଶୀ ଶାସକ ହୋଇଗଲେ ଅମର ଜୟ ଜୟକାର ଶୁଭେ ନାମ ତାଙ୍କର ହୋଇଗଲେ ଅମର ତେବେ ପିଲାମାନେ ତୁମେ ଭାବିବଣି ଆଜି ଗୁରୁମା କ'ଣ ସବୁ ଗୀତ ଗାଉଛନ୍ତି ହଁ ଠିକ କହିଲ ଆଜି କ'ଣ ପଢ଼ିବା ଆମେ ଜାଣିଛ ପାହାଡ଼ର ଡାକ ଏବଂ ଏଇ ପାହାଡ଼ର ଡାକକୁ ଏଇଠି ହେଉଛି ଗୋଟିଏ ଏକାଙ୍କିକା ଏକାଙ୍କିକା କହିଲେ ତୁମେ ଭାବିବଣି ସେଇଠି କ'ଣ এইটো গোটেই গল্প কিন্তু তুমি মানে অভিনয় মাধ্যমেৰে এই কথোপকথনটি কৰ খুব মজা আচিব তে এই বিষয়বস্তুকু যোৱা পূৰ্ব আমি জান এই বিষয় বা এই গল্পটি কি লিখিম সেই লেখক হেলে মংগলচৰণ বিশ্বা তাৰিচয় প্ৰদান কৰে আমি জাণিবা আগকু বঢ়িবা কোন অঁ এই বিষয়েৰে তাৰপিছত পিলা মানে মংগলচৰণ বিশ্বা জন্মগ্ৰহণ কৰিলে উনৈশ পঁয়ত্ৰিশ মচহা মে মাছ ଚାରି ତାରିଖରେ ଜାଣିଛ ସେ କ'ଣ ଶିକ୍ଷା ଆହରଣ କରିଥିଲେ ଉଭୟ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟରେ ସ୍ନାତକୋତ୍ତର ଉପାଧି ଲାଭ କରିଥିଲେ ତେବେ କେତେ ସୁନ୍ଦର ଗପଟିଏ ସେ ଆମ ପାଇଁ ଲେଖିଛନ୍ତି ଏବଂ ଜାଣିଲେ ତୁମେ ଆଶ୍ଚର୍ଯ୍ୟ ହେବ ସେ ଏକାଧାରରେ ଥିଲେ ଜଣେ ନାଟ୍ୟକାର ଔପନ୍ୟାସିକ ଗାଳ୍ପିକ ସମାଲୋଚକ ଏବଂ ଶିଶୁ ସାହିତ୍ୟିକ ତା ସହିତ ଅନୁବାଦ ମଧ୍ୟ କରୁଥିଲେ ଏବଂ ଆକାଶବାଣୀ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି କ'ଣ ପାଇଁ କହିଲ ସମର ସଙ୍ଗୀତ କବି ପାଇଁ ଏବଂ ତାଙ୍କର ଲେଖା ରହିଛି କ'ଣ ଜାଣିଛ ତାଙ୍କର ଗୋଟିଏ ରଚନା କଟକ ଚିନ୍ତାବାଈ ମୁଣ୍ଡିକି ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି ଏହା ବ୍ୟତୀତ ଆଉ ଗୋଟିଏ ଲେଖା ରହିଛି ପିଲାମାନେ କଇଁଛ କାଢ଼ିଛି ବେକ ଏଥିପାଇଁ ମଧ୍ୟ ସେ ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି ତାଙ୍କର ଅନେକ ସାହିତ୍ୟ କୃତି ରହିଛି ଯେଉଁଥିପାଇଁ ତାଙ୍କୁ ସମ୍ମାନିତ କରାଯାଇଛି ଏବଂ ପୁରସ୍କୃତ କରାଯାଇଛି କାହା ଦ୍ୱାରା କହିଲ ଓଡ଼ିଶା ସାହିତ୍ୟ ଏକାଡ଼େମୀ ଦ୍ୱାରା ତେବେ ଏହିପରି ଲେଖକଙ୍କ ପରିଚୟ ତୁମେ ଜାଣିଲ ତେବେ ଏବେ ଜାଣିବା ଯାହା ବିଷୟରେ ଆମେ ଏଇ ବିଷୟଟି ପାଠ କରିବା ତାଙ୍କୁ ଦେଖିବାକୁ ଚାହିଁବ ହଁ ପିଲାମାନେ ସେ ହେଉଛନ୍ତି ଜଣେ ଆଦିବାସୀ ନେତା ଟିକିଏ ମନେ ପକାଅ କିଏ ହେଇଥିବେ ପ୍ରଥମ ଆଦିବାସୀ ନେତା ସେ ହେଉଛନ୍ତି କିଏ ସେ ଦେଖ କହିଲା ତୁମ ଭିତରୁ ଏଇ ଫଟୋଟି କାହାର ଇଏ ହେଲେ ବିର୍ସା ମୁଣ୍ଡା ଏଇ ବିର୍ସା ମୁଣ୍ଡାଙ୍କ ବିଷୟରେ ଆମେ ଆଜି ପଢ଼ିବା তেমন সমস্ত মনদে শুণব দেখ বির্ষা মুন্ডা হচ্ছেন আদিবাসী মুন্ডা জাতির প্রথম নেতা তে পিলা মানে বির্ষা কণ বজাইব ভাল পাওয়া কহিল মো হাতের কণ এই হচ্ছে বইঁশী সে বইঁশী বজাই খুব ভাল পা সহ খালি কোণ বইঁশী বজাতে না তা এটি দেখ কী ধনুতীর ধনুতীর দেখিছ তুমি মানে হ্যাঁ এই ধনুতীর ধরুলে কি সে বির্ষা ধরলে সে খুব ভাল ভালো পানুতীর কু ধরি কণ কবা শিকার করলে না এইটি তা সদা বেড়ে তাঁর সাথে রা এই ধনু তীর এবং এসে সে বইশী মধ্যে বজায় বা ভালো পাঁক বিষয় এই বির্ষা মুন্ডা কিংর বাপা কি মা কি জন্মগ্রহণ করলে হ্যাঁ পিলা মানে বির্ষা মুন্ডাঙ্কর বাপা লে সুগনা মুন্ডা এবং মা করমি সে জন্মগ্রহণ করে অঠারশ পঞ্চতরি মশা গুরুবারে জন্ম হয়েছে মু সংক্ষিপ্ত ভাবে কৌচি এই বিষয়বস্তুর সংক্ষিপ্ত পরিচয় দেছি তুমি শুনে মন মনদি এবং গুরুবার জন্ম বলে তাঁর নাম রাখা যাই বির্ষা বির্ষাঙ্ ডাকরে সারা মুন্ডা জাতি ইংরেজ বি চেই উঠিলে শেষে মাঝিতা মারিয়া বলে জনে লোক মুন্ডা জাতির লোক জমি যর্থ আমি লোভে দি থিলে। এবং জাছ পিলা মানে জেল্রে বন্দীতে অবস্থায় সে মৃত্যুবরণ করে জুন মশা জুন্স নারিখে এহা থিলা সংক্ষিপ্ত পরিচয় বির্ষা বিষয় তেবে জনে অতি নিরীহ আদিবাসী মুন্ডা জাতির ব্যক্তি যে কি অতি ছোট পিলা অবস্থার কিপর ইংরেজ মান বি স্বর উত্তোলন করে সেই বিষয়ে আমি জানিবা তেবে তে আজিকার এই প্রথম দৃশ্যের পিলা মানে তুমি ভাববনি কোন অ ଏଥିରେ ଆମେ ଜାଣିବା ଉଭୟ କରମି ଶୁଣିଲ ନା ବିର୍ଷାଙ୍କ ମାଆ ଥିଲେ କରମି କରମି ଏବଂ ବିର୍ଷାଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି ଆମେ ତାହା ଶୁଣିବା ତେବେ ପିଲାମାନେ ତୁମକୁ ଏଇନା ଦେଖେଇଲେ ନା ବଇଁଶି ବଜାଉଥିଲେ ଏଇ ଛବିରେ ଦେଖ ବଇଁଶୀ ବଜଉଛନ୍ତି ବସିକିଏ ସେ ବିର୍ସା ଏବଂ ତାଙ୍କ ମାଆ ପାଖରେ କ'ଣ କରୁଛନ୍ତି ନା କୁଦ ଚାଉଳର ଯାଉ ବନଉଛନ୍ତି ଚୁଲିରେ ଜାଣିଲେ ତୁମେ ଆଶ୍ଚର୍ଯ୍ୟ ହେବ ବିର୍ଷା ଖୁବ୍ ଅଭାବ ଅନାଟନ ଭିତରେ ତାଙ୍କର ଜୀବନ ବିତୁଥିଲା ଦୁଇ ଓଳି ଦୁଇ ମୁଠା ଖାଇବାକୁ ସେ ପାଉନଥିଲେ ଏତେ ଗରିବ ଥିଲେ କିନ୍ତୁ ତା ସତ୍ତ୍ୱେ ଖୁବ୍ ଦୃଢ଼ତାର ସହିତ ସେ କିପରି ପ୍ରତିବାଦ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ସେଇ ବିଷୟରେ ଆମେ ଆଜି ଜାଣିବା ତେବେ ପିଲାମାନେ ତୁମେ ଦେଖୁଛ ତ ଏଠାରେ ବିର୍ଷା ଏବଂ କରମି କ'ଣ କଥା ହେଉଛନ୍ତି ବିର୍ଷା ତାଙ୍କ ମାଙ୍କୁ ପଚାରୁଛନ୍ତି ମା ବା କ'ଣ କହୁଥିଲା ମୁଁ ବଡ଼ ହୋଇଗଲିଣି ଏବଂ କରମି ଉତ୍ତରରେ କ'ଣ କହୁଛନ୍ତି ପିଲାମାନେ ଜାଣିଛ ହଁ ରେ ପୁଅ ଆଠ ବର୍ଷ ହୋଇଗଲେ ସବୁ ମୁଣ୍ଡା ପିଲା ବଡ଼ ହୋଇଯାଆନ୍ତିରେ ଏବଂ ଏଠି ଉତ୍ତରରେ କହୁଛନ୍ତି ତାଙ୍କ ମାଆ ପୁଣି କହୁଛନ୍ତି ଆଠ ବର୍ଷ ହୋଇଗଲେ ରେ ମୁଣ୍ଡା ବଡ଼ ହୁଅନ୍ତି ଫଳମୂଳ ଆଣି ମହୁଲ ଗୋଟାଏ ସଂସାର ଚଳାଇଥାନ୍ତି ଆଠ ବର୍ଷ ହୋଇଗଲେ ମୁଣ୍ଡା ପିଲାମାନେ ବଡ଼ ହୋଇଯାଆନ୍ତି ଏବଂ ଜଙ୍ଗଲରୁ ସେମାନେ କ'ଣ କରନ୍ତି ମହୁଲ ଫୁଲ ସଂଗ୍ରହ କରନ୍ତି ଫଳମୂଳ ଆଣନ୍ତି ତୁମେ ଦେଖିଥିବ ତ ମୁଁ ବେଶୀ କିଛି ଫଳ ଏଠି ଆଣିନି ଅଳ୍ପ କିଛି ଆଣିଛି କନ୍ଦମୂଳ ସେମାନେ କନ୍ଦମୂଳ ମାଟିରୁ ସଂଗ୍ରହ କରନ୍ତି ଏବଂ ଗଛରେ ହେଉଥିବା ବିଭିନ୍ନ ପ୍ରକାରର ଫଳ ମଧ୍ୟ ସେମାନେ କ'ଣ କରନ୍ତି ସଂଗ୍ରହ କରିଥାନ୍ତି ତା ସହିତ ପିଲାମାନେ ମହୁଲ ଫୁଲ ଏଇଠି ହେଉଛି ମହୁଲ ଫୁଲ ଏବଂ ଏହି ଫୁଲ ସେମାନେ ଗୋଟେଇ ଥାଆନ୍ତି ଜଙ୍ଗଲରୁ ତେବେ ଯେତେ ସବୁ ଆଠ ବର୍ଷର ପିଲା ସେମାନେ କ'ଣ କରନ୍ତି ଆଠ ବର୍ଷ ହୋଇଗଲେ ସେମାନେ ବଡ଼ ହୋଇଯାଆନ୍ତି ଏବଂ ସଂସାର ଚଳାନ୍ତି ଯେତେବେଳେ ବିର୍ଷା ପଚାରୁଛନ୍ତି ସଂସାର କ'ଣ ଗୋ ମା ସଂସାର ଚଳାଇବା କ'ଣ ଏବଂ ସେତେବେଳେ ତାଙ୍କ ମା ଉତ୍ତରରେ କହିଛନ୍ତି ସଂସାରଟା ଗୋଟିଏ ଦଦରାପଣତ ପରିରେ ପୁଅ ପାଖେ ସିଲେ ଆଉ ପାଖେ ଚିରିଯାଏ ସଂସାର ସିନା ଅଟେରେ ପୁଅ ଦଦରାପଣତ ପରି ଗୋଟିଏ ପଟ ସିଲେଇଦେଲେ ଆର ପଟ ଯାଏ ଚିରି ଏବଂ ସେହି ସମୟରେ ମା ତ ରାନ୍ଧୁଥିଲେ କୁଦ ଯାଅ ରାନ୍ଧୁଥିଲେ ନା ଚୁଲିରେ ବସେଇଥିଲେ ହଁ পত্র ঠলারে খুদর যাও আনিকি মা যেতলে বিষা কম কহিল তা ভোগ হোচি না খাইব তাছি না কুদ যাও ব্যতীত এবং মা যেত আনিকি তা লুণ বি পড়িনি রে পিলা মানে ভাবিপার চ কুদ যাও কু সেমি খাইবে না লুণরে কমিটি লাগুব ভাবিল এমি ঘাটে কে দেুণ টিকি না ভালো লাগুনি মা লো মতো মোটে খাইবি না ভারি ব্যতব্যস্ত হয়ে যাচ্ছেন কুচন্দ মা তো সবুদিন এমি ঘাটে দৌচু ঘাটে কহলে কে সে লুণ টিকিবি দেনু তা মা কিন্তু জাচ করমি তো বড় ভাই কোম তো তো কিছু কহে না সে চুপচাপ খাই দিয়ে কিছু কে নি তো বড় ভাই নি দিয়ে খাই লুণ তো না খাই দে ধন অঝট কাহি। এটি মা আিরসা ভিতরে কিপরি কথাবার্তা চালছি তুমিবি ঘরে নিজ মা সহ মানে এবং হুম বিষা কৌঁচা আচ্ছা মা কোমতা ভাই তো কৌ লা সে লুণ বস্তায় আউ লুনো আনলে না মু এই খাইলে ভারি আনন্দ লাগবে ভারি মজা লাগবে চিন্তা করছ তো লুণ টিকিট

ଯାଉ ଖାଇକି ମୁହଁ ଧୋଇଲା ବଣକୁ ବାହାରିଲା ଏକା ଜୀବୁନି ଧନରେ ମୋର ମା ବୁଝେଇ ଦେଲା ମା ମନା କରିଛନ୍ତି କିନ୍ତୁ ସେ କ'ଣ କହିଛନ୍ତି ଏଇ ଜଙ୍ଗଲ ହେଉଛି ମୋର ସାଥୀ ଏଇ ଜଙ୍ଗଲ ହେଉଛି ମୋର ମାଆ ଏବଂ ମୋତେ ଭାରି ଆନନ୍ଦ ଲାଗେ ଏଇ ଜଙ୍ଗଲରେ ବୁଲିଲା ବେଳେ ଗଛଗୁଡ଼ିକ ଯେମିତି ଆକାଶକୁ ଛୁଇଁବି ଛୁଇଁବି ହେଉଥାନ୍ତି ଏବଂ ସେ ପୁଣି ବଇଁଶୀ ବଜେଇଛନ୍ତି କିଏ ସେ ବିର୍ଷା ତାଙ୍କର ବଇଁଶୀ ଅତି ପ୍ରିୟ ବଇଁଶୀ ଏବଂ ଧନୁତିର ବଇଁଶୀ ବଜେଇ ବଜେଇ ସେ ଯାଇଛନ୍ତି ଜଙ୍ଗଲ ଭିତରକୁ ବଣ ଜଙ୍ଗଲ ଆମର ସାଥୀ ବୁଲିଲେ ଲାଗେ ଶାନ୍ତି ଗଛ ଲତା ଯେ ମୁଣ୍ଡକୁ ଟେକି ମେଘକୁ ଛୁଇଁଥାନ୍ତି ତେବେ ଏଇ ବଣ ଜଙ୍ଗଲ ହେଉଛି ସେମାନଙ୍କର ମା କାହାର ମାଆ ଏଇ ମୁଣ୍ଡାମାନଙ୍କର ଆଦିବାସୀମାନଙ୍କର ମାଆ ଏବଂ ଏହାକୁ ଉଜାଡ଼ି ଦେଇଛନ୍ତି କିଏ ସେ ଦିକୁ ମାନେ ତାଙ୍କ ମାଆ କହୁଛନ୍ତି ଧନରେ ଏଇ ଜଙ୍ଗଲ ଏଇ ବଣ ହେଉଛି ଆମର ମାଆ ପରି कि माने जो दिु कि पिष पचा माु कहाँ बुझाइ दीकु हौँ जमीदार राजा महाराजा एउटा दीको एउटा परा आम जङ्गलको मुंडा जाति जङ्गल असिना मुडा माने जे उजाड़ी देले कि हेबता साहा তেমনি পিলা মানে বুঝিপারছ তো এই বণ জঙ্গলের রি হচ্ছে তাঁর ঘর এইটি হচ্ছে তাঁর মা পুরী এবং এই দিকু মানে দিকু মানে কি রাজা মহাজন গোরা সােব জমিদার এই মানে কন করে মুন্ডা জাতি মুন্ডা সম্প্রদায়ের যে মানে অধিবাসী মানে তাষণ করে চালি পড়ি মানিষ সি মণি জমিদার রাজা মহাজন গোরা সাহেব ଆଉ ବି ସାହୁକାର ମାଆ ବୁଝେଇ ଦେଉଛନ୍ତି ଏବଂ ବିର୍ଷାଙ୍କ ମନରେ ପ୍ରତିବାଦର ସ୍ୱର ସେ ଛୋଟ ପିଲା ହେଲେ ମଧ୍ୟ ତାଙ୍କ ଭିତରେ ଯେପରି ରକ୍ତରେ କମ୍ପନ ସୃଷ୍ଟି ହୋଇଛନ୍ତି ଏବଂ ଯେତେବେଳେ ମାଆଙ୍କଠୁ ଶୁଣିଛନ୍ତି କିପରି ସେମାନେ ଯେତେବେଳେ ଭଲି ହାତୁରେ ଥିଲେ ଭଲି ହାତୁ କେଉଁଠି ତୁମେ ଜାଣିଥିବ ସେଇଠି ଯଦିଓ ଆମର ଅବିଭକ୍ତ ଓଡ଼ିଶା ଜିଲ୍ଲାରେ ଥିଲା ଏବଂ ବର୍ତ୍ତମାନ ତାହା ଯାଇ କେଉଁଠି ପଶ୍ଚିମବଙ୍ଗରେ ତେବେ ଭଲି ହାତୁରେ ଯେତେବେଳେ ସେମାନେ ଥିଲେ କେଉଁମାନେ ଥିଲେ ସୁଗନା ମୁଣ୍ଡା କରମି ଏବଂ ବିର୍ସା ମୁଣ୍ଡା ସେହି ସମୟରେ ଗୋରାମାନେ କ'ଣ କରିଥିଲେ ଭଳି ହାତରୁ ସେମାନଙ୍କୁ ତଡ଼ି ଦେଇଥିଲେ ତାଙ୍କ ଗାଁକୁ ସେମାନେ ନିଜ ଅକ୍ତିଆରକୁ ନେଇଯାଇଥିଲେ ଭଳି ହାତରୁ ଗୋରା ମାନେ ଯେ ଆମକୁ ଦେଲେ ତଡ଼ି କୋମତା ଦାସନୀ ଚମ୍ପାକୁ ଧରି ପଳାଇଲୁ ଗାଁ ଛାଡ଼ି ତେବେ ପିଲାମାନେ ଯେତେବେଳେ ମା କରମି ବିର୍ସାଙ୍କୁ କହୁଥାନ୍ତି ଗୋରାମାନେ କିପରି ଭଲି ହାତରୁ ସେମାନଙ୍କୁ ତଡ଼ି ଦେଇଛନ୍ତି ଏବଂ ସେତେବେଳେ ତାଙ୍କ ବଡ଼ ଭାଇ କାହାର ବିର୍ସାଙ୍କ ବଡ଼ ଭାଇ ତାଙ୍କ ନାଁ ହେଉଛି କମତା কোমতা তাঁর বির্ষা পড়ি হয়ে এবং দাসনী আম্পা তাঁর দুই ভৌণী সে বুটু বুটু চালুলে ঠুকু ঠুকু হয়ে চালুলে সেই সময় সে হাত ছাড়ি কেউ কি আসলে জাগ বাম্বা পে আসিলে এবং বাম্বা চাল আসবা পরে গুরুবার দিন জন্ম হয়েছিল বির্ষা যে নাম কে যাই কহিল বির্ষা মুন্ডা সেঠার আসি বাম্বার আমি সভিয়ে যাই রহিলু গুরুবার সেইটি তু যে জন মনেলু ଏବଂ ସେଇଥିପାଇଁ ତ ଆମେ ତୋର ନାମ ବିର୍ସା ଦେଲୁ ତେବେ ଯେତେବେଳେ ବିର୍ସା ଏସବୁ କଥା ଶୁଣିଛନ୍ତି ମାଆଙ୍କ ପାଖରୁ ତାଙ୍କ ମନ ଭିତରେ ଯେମିତି ପ୍ରତିବାଦ ଉଠିଛି ପ୍ରତିବାଦର ସ୍ୱର ଉଠିଛି ଏବଂ ସେ କହିଛନ୍ତି ମାଆ ମୁଁ ଶପଥ ନେଉଛି ମୁଁ ନିଶ୍ଚିତ ରୂପେ ମୋର ମାଟି ମା'କୁ ଏଇ ଗୋରାମାନଙ୍କ ନିକଟରୁ କ'ଣ କରିବି ମୁଁ କୋଳାଇବି ମୁକ୍ତ କରିବି ଏବଂ ମୋ ମାଆର ମୋ ଜନ୍ମଭୂମିର ସମ୍ମାନ ରକ୍ଷା କରିବି ମାଟି ମା'ଙ୍କୁ ଗୋରାଙ୍କ ଠାରୁ ନିଶ୍ଚୟ ମୁଁ ମୁକାଳିବି ଶପଥ ଆଜି କରୁଛି ମୁଁ ହିଁ ସମ୍ମାନତାର ରଖିବି ତେବେ ଦେଖୁଛ ପିଲାମାନେ ଅତି ଛୋଟ ପିଲା ସମୟରେ ଯେଉଁ ସମୟରେ କି ଖେଳି ବୁଲିବା କଥା ବିର୍ଷା କିପରି ତାଙ୍କ ମାଆଙ୍କ ପାଖରେ କ'ଣ କରିଛନ୍ତି ଶପଥ ନେଇଛନ୍ତି ଏବଂ ମା' କହିଛନ୍ତି ଏଇ ମାଟି ଏଇ ଜନ୍ମ ମାଟି ଖାଣ୍ଟି ସୁନାଠୁ ମଧ୍ୟ ଆହୁରି ଖାଣ୍ଟି ଏବଂ ତୁ କ'ଣ କରିପାରିବୁ କିରେ ବାବା ତୁ ପାରିବୁ ଈଶ୍ୱର ତୋତେ ସାହା ହୁଅନ୍ତୁ କାରଣ ଏଇ ଜନ୍ମଭୂମିକୁ ଯଦି ଗୋରମାନଙ୍କ ପାଖରୁ ତୁ ମୁକୁଳେଇ ପାରିବୁ ତାହେଲେ ବହୁତ ବଡ଼ କାମ ହେବ ଖାଣ୍ଟି ସୁନାଠୁ ଆହୁରି ଖାଣ୍ଟି ଆମ ଏ ମାଟି ମା ଏତେ ବଡ଼ କାମ କରିପାରିବୁ ଈଶ୍ୱର ହେବେ ସାହା ତେବେ ଯେତେବେଳେ ଶପଥ ନେଇଛନ୍ତି କି ସେ ବିର୍ଷା ତାଙ୍କ ମାଙ୍କ ପାଖରେ ମାଙ୍କର ମଧ୍ୟ ନିଶ୍ଚିତ ଆଶୀର୍ବାଦ ରହିଥିବ ଏବଂ ସମଗ୍ର ମୁଣ୍ଡା ଜାତିକୁ ସେ କ'ଣ କରିଛନ୍ତି ମୁଁ ମୁକୁଳାଇବି ନିଶ୍ଚିତ ରୂପେ ଆମର ସମସ୍ତ ଭାଇ ଭଉଣୀମାନେ ସ୍ଵାଧୀନ ହେବେ ଏବଂ ଏହିପରି ଭାବରେ ମା କରମୀ ଏବଂ ବିର୍ଷାଙ୍କ ଭିତରେ କଥୋପକଥନ সৰিমে মানে পিলা মানে আশা কৰি সমসে মিছি মিমিশি কণ কৰিব এই অভিনয় টি কৰ আৰু জে হ'ব কৰমি তে বৰ্তমান জাণিবা কণ আমে নূতন শব্দ এতিয়া জানিলে তেবিলাক কহ পানে লেখিবা সময় অঁ ভাবুচ যা আমে হ্ৱাইট বোৰ্ড কু যা তে দেখিবা কণ সবু অহ গোটেই গোটেই শব্দ ক'ব মই তাৰ অৰ্থ গুড়িক কয়ি তেবাৰ গোটেই হ'ল কণ দদৰা আচ্ছা কহিল দদ্বারা কহলে কোণ বুঝুছ যেতে বেলে বিশ্বা পচারি থিবে সংসারটা কোণ কোণ গো মা মা কোণ দদরা দদ্বারা পণত পরি রে পো এঠি দদ্বারা কহলে কোণ বুঝুছ মু কেবল উত্তরটে লেখুছি তুমি জানিছ দদ্বারা হউচি ফটা বা চিরা আচ্ছা আউ গুটি শব্দ কো সিলে সিলে কহলে কোণ দেখিতিবা তুমি গুটি পটা যেতে বেলে चिरी जाए फाटी जाए लुगा ताको आम सी थाउ ताको कह कौन सिलई कले हाँ ठीक कहल से हूँ सिलई सिले बोले सिलई करवा अच्छा आ गोटे कह कौन सेटी घाटे कूद जाऊ हाँ जो कूद जाऊ खाऊ घाटे कहिले जाऊ बा जहाँ को आम खीरी कही था हाँ से हूँ जाऊ बा खीरी ଆଚ୍ଛା ଆଉ ଗୋଟିଏ କ'ଣ ଏକଲା ଏକଲା ମାନେ ତ ତୁମେ ଜାଣିଛ ଏକୁଟିଆ ହଁ ଭଲ କଥା କହିଲ ଦୀକୁ ଦୀକୁ କହିଲେ ଯେଉଁ ରାଜା ମହାଜନ ଗୋରା ସାହେବ ଜମିଦାର ଯେଉଁମାନେ ଶୋଷଣ କରୁଥିଲେ କେଉଁମାନଙ୍କୁ ଏଇ ଆଦିବାସୀ ଅଧିବାସୀ ମୁଣ୍ଡା ଜାତିର ମୁଣ୍ଡା ସମ୍ପ୍ରଦାୟର ଲୋକମାନଙ୍କୁ ତାଙ୍କୁ ଆମେ କ'ଣ କହିବା ଶୋଷଣକାରୀ ତେବେ ଦୀକୁ ହେଉଛନ୍ତି ଶୋଷଣକାରୀ ଆଉ ଗୋଟିଏ ଏକ ରହିଲା କ'ଣ କିରେ ପିଲାମାନେ বুটু বুটু চালা এটি তো তুমি জাঁচ ঠুকু ঠুকু হয়ে চালা আউ মুব হচ্ছি কম মুক্ত করা তে এগুড়ি তুমি লিখিনাব এবং এইপরি যেতক নূতন শব্দ রয়েছে সেসবুর অর্থ মনে রাখব বারম্বার পড়ি এবং আকুক গঠন করব তেম চাল আর্মান কিছু আলোচনা করা যেত পড়লে বর্তমান তা ভিতরে কণ সব প্রশ্ন রয়েছে হ্যাঁ গোটি প্রশ্ন তুমি কব সমস্তে আচ্ছা কহিল বিৰচাৰ বাপা মাং নাম কণ হিচা বা নাম কণনা মুণ্ডা ঠিক কয় বিৰচা বা মুণ্ডা আচ্ছা মা নাম কণ ছিল মা নাম কৰমি হেব কিলা মানে যেতিয়া ভলিহাত গাঁওৰ চালি আছিল ক'ঠিকে আছিলে বাম্বা কু আছিলে আচ্ছা বিৰচা কে জন্ম হৈছিল হিচা ক'ঠি জন্ম হৈছিল ঠিক কয় ବିର୍ସା ଜନ୍ମ ହୋଇଥିଲେ ବାମ୍ବାରେ ଏବଂ ସେଠାରୁ କେବେ ଜନ୍ମ ହୋଇଥିଲେ ଏଇଠି ଟିକିଏ ମନେ ପକାଇବା ନା ହଁ ଅଠରଶହ ପଞ୍ଚସ୍ତରୀ ମସିହାରେ ଠିକ୍ କହିଲ ଅଠରଶହ ପଞ୍ଚସ୍ତରୀ ମସିହାରେ ସେ ବାମ୍ବାଠାରେ ଜନ୍ମଗ୍ରହଣ କରିଥିଲେ ତେବେ ଗୁରୁବାରରେ ଜନ୍ମ ହୋଇଥିବାରୁ ତାଙ୍କ ନାଁ ଥିଲା କ'ଣ ବିର୍ଷା ମୁଣ୍ଡା ତେବେ ପିଲାମାନେ ତାଙ୍କ ମା କହିଥିଲେ ଟିକିଏ ମନେ ପକାଅ କେତେ ବର୍ଷରେ ମୁଣ୍ଡା ପିଲା ବଡ଼ ହୋଇଯାଆନ୍ତି ଆଠ ବର୍ଷରେ ଠିକ୍ କହିଲ ଆଠ ବର୍ଷରେ ମୁଣ୍ଡା ପିଲାମାନେ ବଡ଼ ହୋଇଯାଆନ୍ତି ତେବେ ପୁଣି ଯେତେବେଳେ ତାଙ୍କ ଭିତରେ କଥା ଚାଲିଥିଲା ନା ମାଆ ପଚାରିଲେ ବିର୍ଷାଙ୍କୁ କଥା ହେଉଥାନ୍ତି ବିର୍ସା ପଚାରିଲେ ସଂସାରଟା କେମିତି ଗୋ ମାଆ ତ ଏଇ ପ୍ରଶ୍ନଟି କହିଲ ସଂସାରଟା କିପରି ବୋଲି ମା' ବୁଝାଇ ଦେଇଥିଲେ ହଁ ମାଆ କହିଥିଲେ ସଂସାରଟା ଦଦରା ପଣତ ପରିରେ ପୁଅ ପାଖେ ସିଇଁଲେ ଆଉ ପାଖେ ଚିରିଯାଏ ତେବେ ସଂସାରଟା କ'ଣ କହିଥିଲେ ଦଦରା ପଣତ ପରି ଆଚ୍ଛା ପିଲାମାନେ ଆଉ ଗୋଟିଏ କଥା ତୁମକୁ ପଚାରିବି କୁହତ ବିର୍ସାକୁ ଜଙ୍ଗଲ କାହିଁକି ଭଲ ଲାଗେ ସେ ସଦାବେଳେ ଯେମିତି କୁଦ ଯାଉ ଖାଇସାରିଛନ୍ତି ସାଙ୍ଗେ ସାଙ୍ଗେ ବାହାରିଗଲେ କୁଆଡ଼େ ଜଙ୍ଗଲ ଭିତରକୁ ବୁଲିବା ପାଇଁ କ'ଣ ପାଇଁ ହଁ ଜଙ୍ଗଲ ହେଉଛି ତାଙ୍କର ମାଆ ପରି ଏବଂ ତାଙ୍କୁ ଲାଗୁଥିଲା ସତେ ଯେପରି ଏ ଜଙ୍ଗଲ ହେଉଛି ମୋର ଘର ଜଙ୍ଗଲ ହେଉଛି ମୋର ମାଆ ଏବଂ ଜଙ୍ଗଲରେ ଥିବା ଗଛ ସବୁ ଯେମିତି ଆକାଶକୁ ଛୁଇଁ ବି ଛୁଇଁ ବି ପରି ହେଉଛନ୍ତି ତାକୁ ଦେଖିଲେ ତାଙ୍କ ମନ ପୁରି ଉଠେ ତାଙ୍କୁ ଭାରି ଆନନ୍ଦ ଲାଗୁଥିଲା ସେଥିପାଇଁ ଜଙ୍ଗଲ ତାଙ୍କୁ ବହୁତ ଭଲ ଲାଗେ ତେବେ ଆଉ ଗୋଟିଏ ପ୍ରଶ୍ନ ଶେଷ ପ୍ରଶ୍ନ ପିଲାମାନେ କୁହ ତ ବିଷା ନିଜ ମାଟି ମା ପାଇଁ କ'ଣ କରିବ ବୋଲି କହିଲା ହଁ କୁହ ହଁ ବହୁତ ସୁନ୍ଦର କଥା বিষা যেতবে মাং পাখু এত সবু কথা শুনেছেন কিপর ইংরেজ মানে তাংকু শোষণ করু কষ্ট দে অন্যায় করছেন তো সেতবে সে তা মন ভিতরে কণ হয়েছি রোগ আসি ক্রোধ আসি কাহ প্রতিরতি ইংরেজ নীতি বিরুদ্ধরে ইংরেজ মানক বি নোহ ইংরেজ নীতি বিধে এবং সে মা তু জমা ব্যস্ত হ না মু মাটি মাকু কু নিশ্চিত এই গোরা মানুষ মুকলাইবি তেবে কেতিয়ে সুন্দৰ কথা সেই মাখেৰে শপত নেকি নিজ মাটি মা কোনো মুকাইবে বুলি তাৰপিছত পিলা মানে এই চব প্ৰশ্নটো তুমি উত্তৰ লিখি পাৰিব না বুজিলনা সমস্তে হেব তুমি গোটেই কাম দে কৰি পাৰিব যেমিতি এবে আমি কথা হেলে কণ কথা হ'লে বিৰচা বিষয়ে তাৰ বাপা মা বিষয়ৰে আন কেতিয়া ভাই ভাংৰ কেতিয়া ভাই ভি লে হ'ভ ভাই কোনা ভে দাসনী আও চম্পা ঠিক কহিল তেনে তুমি তুম নিজ বিষয়ে পাঁচটি বাক্যৰে লেখিব তুম নাম লেখিব তুম বা নাম লিখিব তুমি কেতিয়া ভাই ভনী লেখিব ন লখি পাৰিব না হাতে তুমাৰ জন্ম কেৱল আছিল আগতে কথা পিলা মানে তুমাৰ অনেক নাম ৰ তুম নামৰ কোন যথাৰ্থি পাৰিব না বহুত ভাল কথা তাৰপিছত তুমি নিজ নামৰ যথাৰ্থ কৈছে কয় কেতিয়া তুমাৰ অঁ হেব ଏତିକି ତ ତୁମ କାମ ତା ସହିତ ଟିକିଏ ମନେ ପକାଇବା ଆମେ କ'ଣ ସବୁ ପଢ଼ିଲେ କ'ଣ ଆଜି ଆଲୋଚନା କଲେ ଏଇ ପ୍ରଥମ ଦୃଶ୍ୟରେ କାହା ବିଷୟରେ ଜାଣିଲେ ଆମେ ହଁ ଲେଖକଙ୍କ ପରିଚୟ ଜାଣିଲେ ଲେଖକ କିଏ ଥିଲେ କିରେ ମଙ୍ଗଳଚରଣ ବିଶ୍ଵାଳ ଆଉ କ'ଣ ଜାଣିଲେ ଆଚ୍ଛା ଲେଖକ କେତେ ସୁନ୍ଦର ପାହାଡ଼ର ଡାକ ଏକାଙ୍କିକା ଗଳ୍ପ ମାଧ୍ୟମରେ ଆମକୁ କ'ଣ କରୁଛନ୍ତି ଦେଇଛନ୍ତି ଜାଣିବା ପାଇଁ ବିର୍ସାଙ୍କ ବିଷୟରେ ହଁ ପିଲାମାନେ ଏହି ଆଦିବାସୀ ମୁଣ୍ଡା ଜାତିର ପ୍ରଥମ ସଂଗ୍ରାମୀ ବୀରସାୟିତ

ହେଲେ ଆମ ସମସ୍ତଙ୍କ ପାଇଁ ସେ ଚିର ଅମର ଏସବୁ ଜିନିଷ ଜାଣିଲେ ନା ତେବେ ଟିକିଏ କହିଲ ପିଲାମାନେ ଆଉ କ'ଣ ସବୁ ଜାଣିଲ କିପରି ସେମାନେ ବାମ୍ବାରେ ରହିବା ଭିତରେ ମାଆଙ୍କ ଠାରୁ ଶୁଣୁଛନ୍ତି ସେ ଛୋଟ ପିଲା ଆଠ ବର୍ଷ ତାଙ୍କ ମାତ୍ର ହେଇଛି କିନ୍ତୁ କିପରି ଭାବରେ ସେ ମାଙ୍କୁ ପଚାରୁଛନ୍ତି କାହିଁକି କିପରି ଏଇ ଗୋରା ଶାସକମାନେ ଆମକୁ କାହିଁକି ଏତେ ଅନ୍ୟାୟ କରୁଛନ୍ତି ଏଇ ଦିକୁମାନେ କିଏ ସେ ତାଙ୍କ ମନରେ ପ୍ରଶ୍ନ ଆସିଛି ନା ତୁମେ କେତେ ପ୍ରଶ୍ନ ପଚାର ଦିକୁ କିଏ ସେ সেমি শোষণ করুম কে আম খাই মিলুনে আমি কে এত অসুবিধা ভিতরে রয়েছে সে আমি মানিষ এই জমিদার মণিয়া মানে তাহলে আমু এত কষ্ট কে দে তেমনি পিলা এই প্রথম দৃশ্যে মা এবং বিষাঙ্ ভিতরে কথোপকথন আশা করি তুমি সমস্ত এইটি অভিনয় মাধ্যমে তোমার শ্রেণী কক্ষে উপস্থাপন করি বিদ্যালয় বিদ্যালয়ের তেমন আজপম সমস্ত ধন্যবাদ